ସମସ୍ତ କାର ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଚ୍ୟାନେଲ୍ ମେକ୍ ଇଣ୍ଡିଆକୁ ସ୍ୱାଗତ। ଆଜିର ଟପିକ୍, ଆଜି ଆମେ କଥା ହେବା ଏମିତି ଗୋଟେ ଗାଡ଼ି କମ୍ପାନୀ ବିଷୟରେ, ଯେଉଁଟାକି ଭାରତର ଘରେ ଘରେ ପରିଚିତ। ଯଦି ଭିଡ଼ିଓଟି ଆପଣ ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବେ ଏବଂ ସେୟାର କରିବେ। ଏଇଭଳି ଭିଡ଼ିଓ ପୁନର୍ବାର ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭାରତର ଘରେ ଘରେ ପରିଚିତ ଥିବା କାର୍ କମ୍ପାନୀଟି ହେଉଛି ମାରୁତି ସୁଜୁକି, ଯେଉଁଟାକି ଆଗରୁ କେବେ ମାରୁତି ଉଦ୍ୟୋଗ ଲିମିଟେଡ୍ ନାମରେ ନାମିତ ଥିଲା। ଏହା ମାରୁତି ସୁଜୁକି କିପରି ହେଲା, ଆସନ୍ତୁ ଜାଣିବା। ବର୍ତ୍ତମାନ ସୁଦ୍ଧା ମାରୁତି ସୁଜୁକି ଆମ ଦେଶରେ 2020 ସୁଦ୍ଧା 1 କୋଟି 20 ଲକ୍ଷ ପ୍ଲସ୍ ଗାଡ଼ି ବିକି ସାରିଲାଣି। ଆସନ୍ତୁ ଜାଣିବା କ'ଣ ହୋଇଥିଲା। ଏହା ହେଉଛି 1970 ମସିହାର ଘଟଣା, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ। ସେତେବେଳେ ମାରୁତି ଟେକ୍ନିକାଲ ପ୍ରାଇଭେଟ ଲିମିଟେଡ୍ ନାମରେ ଗୋଟିଏ କମ୍ପାନୀ ତିଆରି କରାଯାଇଥିଲା, ଯିଏ ଅବଶ୍ୟ କାର୍ ବନଉନଥିଲା, କିନ୍ତୁ କାର୍ ତିଆରି କରିବା ଟେକ୍ନିକ୍ ପ୍ରଦାନ କରୁଥିଲା। ଏହାର ଗୋଟିଏ ବର୍ଷ ପରେ ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳ ଥିବା ମନ୍ତ୍ରୀମାନେ ଦିନେ ଇନ୍ଦିରା ଗାନ୍ଧୀକି ଆସିକି ଜଣାଇଲେ କି ଆମର ଭାରତରେ ଗୋଟେ ଏମିତି ଗୋଟେ କମ୍ପାନୀ ହେବା ଦରକାର, ଯିଏକି କମ୍ ମୂଲ୍ୟରେ ଗାଡ଼ି ପ୍ରଦାନ କରୁଥିବ, ଯାହାଫଳରେ କି ଆମର ମଧ୍ୟବିତ୍ତ ପରିବାରର ଲୋକମାନେ ଗାଡ଼ି କିଣିପାରିବେ। କାରଣ ସେତେବେଳେ ଯେଉଁ ଗାଡ଼ି ଚାଲୁଥିଲା, ହିନ୍ଦୁସ୍ତାନ ଆମ୍ବାସେଡର ଓ ପ୍ରିମିୟମ ପଦ୍ମିନୀ ଭଳି ଗାଡ଼ି ଚାଲୁଥିଲା, ଯାହାର ପ୍ରାଇସ୍ ଏତେ ଥିଲା କି ଆମର ମଧ୍ୟବିତ୍ତ ପରିବାରର ଲୋକମାନେ ତାକୁ କିଣିବା ମଧ୍ୟବିତ୍ତ ପରିବାର ଲୋକଙ୍କ ପ୍ରତି ଅସମ୍ଭବ ଥିଲା। ସେଥିପାଇଁ 1971 ମସିହାରେ ମାରୁତି ମୋଟର୍ସ ଲିମିଟେଡ୍ ନାମରେ ଗୋଟେ କମ୍ପାନୀ ଆରମ୍ଭ କରାଗଲା, ଯାହାର ମ୍ୟାନେଜିଂ ଡିରେକ୍ଟର ଭାବେ ସଞ୍ଜୟ ଗାନ୍ଧୀଙ୍କୁ ଚୟନ କରାଗଲା। ସଞ୍ଜୟ ଗାନ୍ଧୀଙ୍କର ଯେତେବେଳେ ଗାଡ଼ି ପ୍ରତି କୌଣସି ଅଭିଜ୍ଞତା ନଥିଲା, ତ ତାଙ୍କର ବହୁତ ଅଭିଜ୍ଞତା ଥିଲା ରାଜନୀତି ଉପରେ। ସେ ସେଥିପାଇଁ ରାଜନୀତି ଆଡ଼େ ଆକର୍ଷଣ ହେଲେ। ତ ସେଥିପାଇଁ ସେତେବେଳେ ମାରୁତି କମ୍ପାନୀ କିଛି କୌଣସି ଗାଡ଼ି ବି ତିଆରି କରିପାରିନଥିଲା। କେବଳ ଗୋଟିଏ ପ୍ରୋଟୋଟାଇପ୍ ଗାଡ଼ି ହିଁ ତିଆରି ହୋଇଥିଲା, ଯାହାକୁ ସେତେବେଳେ ଲୋକମାନେ କରପସନର ନାଁ ଦେଲେ କି ଲୋକମାନେ କହିଲେ ଯେ ଏଇଟା ସରକାରର କରପସନ ଲୁଚେଇବା ପାଇଁ କୌଣସି ଗୋଟେ ଚାଲ। ଏହା ସତ୍ତ୍ୱେ ବି ସଞ୍ଜୟ ଗାନ୍ଧୀଜୀ ଯାଇଥିଲେ ଭୋଲ୍ସୱାଗନ କମ୍ପାନୀ ପାଖକୁ ସାହାଯ୍ୟ ମାଗିବା ପାଇଁ, କିନ୍ତୁ ଏହା କୌଣସି ଫଳପ୍ରଦ ହୋଇନଥିଲା। 23 ଜୁନ 1980 ମସିହାରେ ସଞ୍ଜୟ ଗାନ୍ଧୀଙ୍କର ଗୋଟେ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ପରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଭାବିଲେ, ବର୍ତ୍ତମାନ ମାରୁତି କମ୍ପାନୀକୁ ବଞ୍ଚାଇବା ପାଇଁ ହେଲେ କୌଣସି ପାର୍ଟନର କମ୍ପାନୀକୁ ତା ସାଙ୍ଗେ ଯୋଡ଼ିବା ପାଇଁ ପଡ଼ିବ। ଏଇ ଭିତରେ ମାରୁତି କମ୍ପାନୀର ନାମ ଉଦ୍ୟୋଗ ଲିମିଟେଡ୍ ନାମରେ ନାମିତ କରାଗଲା। ତାପରେ ପାର୍ଟନର କମ୍ପାନୀ ଖୋଜି ଖୋଜି ଭାରତ ସରକାର ଯାଇ ପହଞ୍ଚିଲେ ଜାପାନିଜ କମ୍ପାନୀ ସୁଜୁକି ପାଖରେ। ଯେତେବେଳେ ସୁଜୁକି ଜାଣିଲା କି ଭାରତ ସରକାର ପାର୍ଟନର କମ୍ପାନୀ ପାଇଁ ଅନ୍ୟ କମ୍ପାନୀମାନଙ୍କ ପାଖକୁ, ଯେଭଳି ଭୋଲ୍ସୱାଗନ ଭଳି କମ୍ପାନୀ ପାଖକୁ ଯାଇଥିଲା, କିନ୍ତୁ ସେଇ ସମୟରେ ସୁଜୁକି ଭାବିଲା କି ଭାରତ ସାଙ୍ଗେ ସୁଜୁକି ମାନେ ଲିଙ୍କ ହେବାଟା ହିଁ ଠିକ୍। ମାରୁତି ସାଙ୍ଗେ ସେ ଟାଇଅପ୍ ସେ ହେବା ପାଇଁ ରାଜି ହୋଇଗଲେ ଓ 1982 ମସିହାରେ ମାରୁତି ଉଦ୍ୟୋଗ ଲିମିଟେଡ୍ ଓ ସୁଜୁକି ମିଶି ମାରୁତି ସୁଜୁକି ନାମରେ ଗୋଟେ କମ୍ପାନୀ ଆରମ୍ଭ ହେଲା, ଯିଏକି ପ୍ରଥମେ ବର୍ଷେ ଯାଏଁକେ ଜାପାନରୁ ଗାଡ଼ି ଆଣିକି ହିଁ ଏଠି ଗାଡ଼ି ଇମ୍ପୋର୍ଟ କରିକି ହିଁ ସେଲ୍ସ କରୁଥିଲେ। ସେ ହାରାହାରି 40,000 ଗାଡ଼ି ଇମ୍ପୋର୍ଟ କରିଦେଇଥିଲେ। ତାପରେ 1983 ମସିହାରେ ପ୍ରଥମ କାର୍ ମାରୁତି 800କୁ ଲଞ୍ଚ କରାଗଲା, ଯାହାର ପ୍ରାଇସ୍ ଥିଲା ମାତ୍ର 83,000 ଟଙ୍କା, ଯାହାକି ଜାପାନର ଗାଡ଼ି, ଜାପାନର ସୁଜୁକି କମ୍ପାନୀର ଗାଡ଼ି ଅଲ୍ଟୋ ଉପରେ ନିର୍ଦ୍ଧାରିତ ଥିଲା। ସେତେବେଳେ ମାରୁତି କାର୍ର ପ୍ରଥମ କଷ୍ଟମର ଥିଲେ ମିଷ୍ଟର ହରପାଲ ସିଂ, ଯାହାଙ୍କୁ କି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ନିଜେ ହିଁ ଚାବି ହସ୍ତାନ୍ତର କରିଥିଲେ। ତାପରେ 1984 ମସିହାରେ ମାରୁତି ଓମିନି ଲଞ୍ଚ କରାଯାଇଥିଲା। 1985 ମସିହାରେ ମାରୁତି ଜିପ୍ସି ଓ 1989 ମସିହାରେ ମାରୁତିର ପ୍ରଥମ ସିଡାନ୍ ଗାଡ଼ି ମାରୁତି ଏଷ୍ଟିମ୍ ଲଞ୍ଚ କରାଯାଇଥିଲା। ତାପରେ 1993 ମସିହାରେ ମାରୁତି ଜେନ୍ ଲଞ୍ଚ କରାଯାଉଥିଲା ଓ 1998 ମସିହାରେ ମାରୁତି ବାଲେନୋ ଏବଂ ୱାଗନର ଲଞ୍ଚ କରାଯାଇଥିଲା ଓ 2000 ମସିହାରେ ଯାଇ ଅଲ୍ଟୋ ଲଞ୍ଚ କରାଗଲା। ତାପରେ ବର୍ତ୍ତମାନ ସେ ଗାଡ଼ି, ମାରୁତି ଗାଡ଼ି ଦିନକୁ ଦିନ ନୂଆ ନୂଆ ଗାଡ଼ି, ନୂଆ ନୂଆ ମଡ଼େଲ ଲଞ୍ଚ କରାଯାଉଛି। ଏବେ ମାରୁତି କମ୍ପାନୀ ଯାଇକି ଘରେ ଘରେ ପରିଚିତ। ସମସ୍ତଙ୍କ ଘରେ ହିଁ ମାରୁତିର କାର୍ ଆପଣ ଦେଖିବାକୁ ପାଇବେ। ଆପଣଙ୍କୁ ଆମ ଦ୍ୱାରା ଦିଆଯାଇଥିବା ସୂଚନା କିଭଳି ଲାଗିଲା, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ ବା ସେୟାର କରିବେ। ମାରୁତି ଗାଡ଼ି ପ୍ରତି ଆପଣଙ୍କର କ'ଣ ମତାମତ, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।